ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍ ୟୁକ୍ରେନ୍ ବିରୋଧରେ ଯୁଦ୍ଧ ଘୋଷଣା କରିବା ପରେ କ୍ଷଣିକ ଭିତରେ କିଏଭ୍ ଏବଂ ଖାର୍କିଭ୍ରେ ପ୍ରଚଣ୍ଡ ବିସ୍ଫୋରଣ ଘଟିଥିବା ରିପୋର୍ଟ ଆସିଛି। ପୂର୍ବ ୟୁକ୍ରେନ୍ରେ ରୁଷର ଆକ୍ରମଣ ଯୋଗୁଁ ଅନ୍ଧାରିଆ ଦିଗ୍ବଳୟରେ ଝଲସି ଉଠିଥିବା ପ୍ରକାଣ୍ଡ ଆଲୁଅର ଝଲକ ଥିବା ଭିଡ଼ିଓ ଆମେରିକାର ବିଏନ୍ଓ ନ୍ୟୁଜ୍ ପ୍ରସାରଣ କରୁଛି। ୟୁକ୍ରେନ୍ର ସରକାରୀ ଅଧିକାରୀମାନେ କହିଛନ୍ତି ଯେ ଖାର୍କିଭ୍ ସୀମା ପାର ହୋଇ ରୁଷ ସେନା ଓଡ଼େସା ଏବଂ ଅନ୍ୟ ଅଞ୍ଚଳକୁ ଚାଲିଗଲେଣି। ସେହିପରି ରୁଷର ବେଲଗ୍ରୋଡ୍ ପ୍ରଦେଶରେ ମଧ୍ୟ ସିରିଜ୍ ବିସ୍ଫୋରଣ ଘଟିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ କଥାକୁ ଉଦ୍ଧାର କରି ସମ୍ବାଦ ସରବରାହ ସଂସ୍ଥାନ ରୟଟର୍ସ ରିପୋର୍ଟ କରିଛି। ଏଥିସହିତ ଆନ୍ତର୍ଜାତିକ ବଜାରରେ ଏବେ ଅଶୋଧିତ ତୈଳ ଦର ବ୍ୟାରେଲ୍ ପିଛା $100 ହୋଇଯାଇଥିବା ରିପୋର୍ଟ ମିଳିଛି। ସେପଟେ ଜାତିସଂଘ ସୁରକ୍ଷା ପରିଷଦ ଜରୁରୀକାଳୀନ ବୈଠକରେ ରୁଷ କହିଛି ଯେ ୟୁକ୍ରେନୀୟମାନଙ୍କୁ ସୁରକ୍ଷା ଦେବା ଏହି ସ୍ୱତନ୍ତ୍ର ଅଭିଯାନର ଉଦ୍ଦେଶ୍ୟ। ରୁଷ ପ୍ରତିନିଧି କହିଛନ୍ତି ରାଷ୍ଟ୍ରପତି ପୁଟିନ୍ ଘୋଷଣା କରିଥିବା ସ୍ୱତନ୍ତ୍ର ଅଭିଯାନ ବହୁ ବର୍ଷ ଧରି ନିର୍ଯାତନାର ସହି ରହିଥିବା ୟୁକ୍ରେନ୍ବାସୀଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଆମେ ୟୁକ୍ରେନ୍ରେ ଗଣସଂହାର ରୋକିବାକୁ ଚାହୁଁ। ୟୁଏନ୍ ଚାର୍ଟର ଧାରା 51 ଅନୁସାରେ ଏହି ନିଷ୍ପତ୍ତି କରାଯାଇଛି। ଆମେ ୟୁକ୍ରେନ୍ରେ ପରିସ୍ଥିତି ଏବେ ସମୀକ୍ଷା କରିବୁ। ତେଣେ ଜାତିସଂଘରେ ୟୁକ୍ରେନ୍ କହିଛି ଏହି ଯୁଦ୍ଧ ବନ୍ଦ କରିବା ହେଉଛି ଜାତିସଂଘର ଦାୟିତ୍ୱ। ଯୁଦ୍ଧ ବନ୍ଦ କରିବା ଲାଗି ସମସ୍ତଙ୍କୁ ନିବେଦନ କରୁଛୁ। ୟୁକ୍ରେନ୍ ବିରୋଧରେ ରୁଷ ଯୁଦ୍ଧ ଘୋଷଣା କରିବା ପରେ ଆମେରିକାର ରାଷ୍ଟ୍ରପତି ବାଇଡେନ୍ କହିଛନ୍ତି ଏହି ଆକ୍ରମଣ ଯୋଗୁଁ ହେବାକୁ ଥିବା ମୃତ୍ୟୁ ଓ ଧ୍ୱଂସଲୀଳା ପାଇଁ ଏକା ରୁଷ ହିଁ ଦାୟୀ ରହିବ। ଯୁକ୍ତରାଷ୍ଟ୍ର ଆମେରିକା ଏବଂ ତାହାର ମିତ୍ରମାନେ ସମ୍ମିଳିତ ଭାବେ ନିର୍ଣ୍ଣାୟକ ମୁକାବିଲା କରିବେ। ଯୁଦ୍ଧ ପାଇଁ ସମଗ୍ର ବିଶ୍ୱ ରୁଷକୁ ଦାୟୀ କରିବ। ରୁଷ ସେନାଙ୍କ ଅକାରଣ ଏବଂ ଅସଙ୍ଗତ ଆକ୍ରମଣ ଯୋଗୁଁ ଦୁର୍ଦ୍ଦଶା ଭୋଗୁଥିବା ୟୁକ୍ରେନୀୟଙ୍କ ପାଇଁ ଆଜି ରାତିରେ ସମଗ୍ର ବିଶ୍ୱ ଜନତା ପ୍ରାର୍ଥନା କରିବେ। ରାଷ୍ଟ୍ରପତି ପୁଟିନ୍ ଯୋଜନାବଦ୍ଧ ଭାବେ ଆରମ୍ଭ କରିଥିବା ଏହି ଯୁଦ୍ଧ ପ୍ରଳୟଙ୍କାରୀ ଜୀବନହାନି ଏବଂ ମାନବୀୟ ଦୁର୍ଦ୍ଦଶାର କାରଣ ହେବ। ନା ମହମ୍ମଦ ଫୈସଲ ହେଲେ ମୁଁ ୟୁପି ସେ ହୁଁ ହାପୁର ଡିଷ୍ଟ୍ରିକ୍ଟ ସେ ବିଲଙ୍ଗ କରତା ହୁଁ। ହମ ଅଭି ଇଭାନୋ ଫ୍ରାଙ୍କିସ୍ ମେ ୟହାଁ ଫସେ ହୁଏ ହୈଁ। ୟହାଁ ମାର୍ଶାଲ ଲୋ ଲଗ ଚୁକା ହୈ ପୁରେ ୟୁକ୍ରେନ୍ ମେ। मैं कमल सिंह हूँ, मैं उत्तर प्रदेश बनारस से हूँ। यहाँ पे स्थिति बहुत खराब होते जा रही है। हम लोग को जल्द से जल्द यहाँ से प्रबंध किया जाए, निकालने की कोशिश किया जाए, क्योंकि यहाँ पे दिन पे दिन एकदम स्थिति प्रबल होता जा रहा है। यहाँ बहुत अटैक हुए हैं, यहाँ पर यहाँ हर जगह से धुएं हो रहे हैं। हम लोग के जस्ट बगल में 2 मिनट दूर पे गवर्नमेंट हॉस्टल हम लोग का, वहाँ जस्ट बम गिरा है, 3 बम गिरे हुए हैं और एकदम स्थिति खराब है। सब लोग डर के सब सामान यहाँ पे पूरा खरीद रहा है। सब लोग काफी सामान मिल भी नहीं रहे, जो सामान अवेलेबल रहता सब खत्म हो चुके हैं। बहुत शॉर्टेज पड़ रहा है सामान के, बहुत स्थिति खराब है यहाँ पे। हम लोग को जल्द से जल्द प्रबंध किया जाए, निकालने की कोशिश किया जाए। भारत सरकार से ये अपील है, हमें जल्द से जल्द यहाँ से निकाला जाए, इवैक्यूएट करा जाए, हमें एयरलिफ्ट किया जाए। जल्द से जल्द आपसे रिक्वेस्ट है हमारी, प्लीज निकाल लीजिए हम लोग को, प्लीज निकाल लीजिए। बहुत हम लोग डरे हुए हैं बहुत ज्यादा, घर वाले बहुत परेशान हैं हम लोग को, प्लीज निकाल लिया जाए। देखिए आपको यहाँ का माहौल दिखाते हैं, ये देख लीजिए स्थिति देख लीजिए, बहुत नाजुक हो चुकी है। लोग खरीद रहे सामान, पूरे इकट्ठा कर रहे हैं काफी दिन से। हमारे घर वाले बहुत परेशान हो रहे हैं, आप जल्द से जल्द कुछ करिए। सेपटे रूस रो आक्रमण हेतु बेसामरिक विमान चलाचल पर यूक्रेन आकाशमार्ग बंद कर दिवारु सेठार थिबा भारतीय नागरिक मानकु आणिबा को जाइथिबा एयर इंडिया रो एक विमान दिल्ली फेरि आछि। ରୁଷ ଓ ୟୁକ୍ରେନ୍ ଯୁଦ୍ଧ ଲାଗିବା ଆଶଙ୍କାରେ ସ୍ୱଦେଶ ଫେରିଆସିବା ଲାଗି ଓଡ଼ିଆଙ୍କ ସମେତ ହଜାର ହଜାର ଭାରତୀୟ ୟୁକ୍ରେନ୍ ବିମାନ ବନ୍ଦରରେ ଅପେକ୍ଷା କରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଡାକ୍ତରୀ ପଢ଼ିବାକୁ ୟୁକ୍ରେନ୍ ଯାଇଥିବା ଓଡ଼ିଆ ଯୁବକ ଯୁବତୀ। ସେମାନଙ୍କର ଫେରିବା ନେଇ ସମ୍ପ୍ରତି ଅନିଶ୍ଚିତତା ଦେଖାଦେଇଛି। ଘରେ ଚିନ୍ତିତ ପିତାମାତା ଓ ଅଭିଭାବକ ସେମାନଙ୍କ ଫେରିବା ପଥକୁ ଚାହିଁ ବସିଛନ୍ତି। ୟୁକ୍ରେନ୍ ଅଭିମୁଖେ ପ୍ରେରିତ ସମସ୍ତ ବିମାନ ପ୍ରତି ନୋଟାମ ଜାରି ହେବା ପରେ ଦିଲ୍ଲୀ ଫେରିଆସିବାକୁ ଏୟାର ଇଣ୍ଡିଆ ବିମାନ ସ୍ଥିର କରିଥିଲା। ସଦ୍ୟତମ ସୂଚନା ଅନୁସାରେ କିଏଭ୍ ଏବଂ ଖାର୍କିଭ୍ରେ ଥିବା ୟୁକ୍ରେନୀୟ ସାମରିକ ଆଡ୍ଡା ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରାଯାଉଥିବା ୱେବସାଇଟ୍ ସୂତ୍ରରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ ସକାଳ ଖବର।